ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ରାଧାମୋହନ ଗଡ଼ନାୟକଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିବା। ରାଧାମୋହନ ଗଡ଼ନାୟକ 1911 ମସିହା ଅଗଷ୍ଟ ମାସ 25 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ଏବଂ 2000 ମସିହା ଫେବୃଆରୀ ମାସ 21 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ରାଧାମୋହନ ଗଡ଼ନାୟକ ଜଣେ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନପ୍ରାପ୍ତ ଓଡ଼ିଆ କବି ଥିଲେ। ତାଙ୍କର କବିତା ଗୁଡ଼ିକରେ ସ୍ୱଦେଶ ପ୍ରୀତି ଓ ସୌନ୍ଦର୍ଯ୍ୟର ଅନୁଭୂତି ଲକ୍ଷ୍ୟ କରାଯାଇଥାଏ। ସବୁଜ ଗୋଷ୍ଠୀର ସାହିତ୍ୟ ସାଧନା କାଳରେ ଏକକ କବି ଭାବରେ ସେ ପରିଚିତ ଥିଲେ। ଜୀବନକାଳ ସମ୍ପର୍କରେ ଜାଣି ରଖିବା। ରାଧାମୋହନ ଗଡ଼ନାୟକ 1911 ମସିହା ଭାଦ୍ରବ ମାସ କୃଷ୍ଣପକ୍ଷ ତୃତୀୟାରେ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳରେ ବାଘସିଂହ ବଂଶରେ ଜନ୍ମ ନେଇଥିଲେ। ଅନୁଗୁଳର ଇଂରାଜୀ ବିଦ୍ୟାଳୟରେ ସେ ପଢ଼ୁଥିବା ବେଳରେ ସହକାର ପତ୍ରିକାର ସମ୍ପାଦକ ଲକ୍ଷ୍ମୀନାରାୟଣ ସାହୁଙ୍କ ଦେଇ କବିତା ଆଡ଼କୁ ମନ ବଳାଇଲେ ଓ କବିତା ଲେଖାଲେଖି ଆରମ୍ଭ କରିଥିଲେ। ସେହି ସମୟରେ ତାଙ୍କ ରଚିତ କବିତା ମୁଁ କି କେବେ ଦିନହୀନ ଗଡ଼ଜାତ ବାସିନୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଉଚ୍ଚଶିକ୍ଷାରୁ ବଞ୍ଚିତ ରାଧାମୋହନ 1927 1928 ମସିହାରେ ଦେଶସେବକ ତଥା ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ମିଶ୍ରଙ୍କ ଦେଇ ପ୍ରଭାବିତ ହୋଇଥିଲେ ଓ ଜାତି ଓ ଦେଶପ୍ରେମମୂଳକ ଅନେକ କବିତାବଳୀ ରଚନା କରିଥିଲେ। 1927 ବେଳକୁ ତାଙ୍କ ରଚିତ ଅନେକ କବିତା ସହକାର, ନବଯୁଗ, ପଞ୍ଚାମୃତ, ଉତ୍କଳ ସାହିତ୍ୟ, ଗଡ଼ଜାତ ବାସିନୀ ଆଦି ପତ୍ରିକାରେ ପ୍ରକାଶିତ ହୋଇ ଅନେକ ଖ୍ୟାତି ଅର୍ଜନ କରିଥିଲେ। ଏହାପରେ ସେ ନିଜର ଧାରାବାହିକ ପଢ଼ା ବନ୍ଦ କରି ଦେଶ ସେବାରେ ପୂରା ସମୟ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ କମ୍ୟୁନିଷ୍ଟ ଆନ୍ଦୋଳନ ବେଳରେ ସେ ମଧ୍ୟ ତାଙ୍କ ଲେଖନୀ ଚଳାଇଥିଲେ। ଉତ୍କଳ ସାହିତ୍ୟ ସମ୍ମିଳନୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଆଦି ଅନେକ ଅନୁଷ୍ଠାନରେ ସେ ସଭାପତି ଓ ଉପସଭାପତି ଭାବରେ କାମ ତୁଲାଇଥିଲେ। ସେ ଖ୍ରୀଷ୍ଟ କଲେଜରେ I.A. ପଢ଼ୁଥିବା ବେଳେ ତାଙ୍କ ରଚିତ କାବ୍ୟନାୟିକା ଉକ୍ତ ଶ୍ରେଣୀରେ ପାଠ୍ୟ ଅନ୍ତର୍ଭୁକ୍ତ ଥିଲା। ତାଙ୍କ କାବ୍ୟ କବିତା ଗୁଡ଼ିକ ହେଉଛି ସୌରଭ 2003ରେ ପ୍ରକାଶ ପାଇଥିଲା, ଅର୍ବାଚୀନ ତାରା 1982, ଉତ୍କଳିକା 1945, କାବ୍ୟନାୟିକା 1945, କାଳିଦାସ 1940, କୁମ୍ଭାର ସମ୍ଭବ 1968, କୌଶୋରିକା 1953, ଗଡ଼ନାୟକ ସଞ୍ଚୟନ 1968, ଗାନ୍ଧୀଗାଥା 1978, ଦୁଇଟି ତାହାର ଡେଣା 1954, ଧୂସର ଭୂମିକା 1960, ନବଜାତକ 1947, ପଶୁପକ୍ଷୀ କାବ୍ୟ 1959, ବନରାଜି ନୀଳା 1968, ବିପ୍ଳବୀ ରାଧାନାଥ 1944, ମେଘଦୂତ 1954, କାଳିଦାସଙ୍କ ମେଘଦୂତର ଓଡ଼ିଆ ଅନୁବାଦ କରିଥିଲେ। ମୌସୁମୀ 1951, ହୀରାଖଣ୍ଡ ଗାଥା 1986, ଶାମୁକାର ସ୍ୱପ୍ନ 1961, ସ୍ମରଣିକା 1950, ସୂର୍ଯ୍ୟ ଓ ଅନ୍ଧକାର 1974, ସୋରାବ ଓ ରୋସ୍ତମ 1963 ମୂଳ କାବ୍ୟର ଓଡ଼ିଆ ଅନୁବାଦ। ସେ ପାଇଥିବା ସମ୍ମାନ ପୁରସ୍କାର ଗୁଡ଼ିକ ହେଉଛି ପଦ୍ମଶ୍ରୀ ପୁରସ୍କାର ସେ 1990ରେ ପାଇଥିଲେ। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ 1993ରେ ପାଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1975 ମସିହାରେ ପାଇଥିଲେ ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ନିମନ୍ତେ। ବିଷୁବ ପୁରସ୍କାର 1988ରେ ପାଇଥିଲେ। ଉତ୍କଳ ରତ୍ନ 1997 ମସିହାରେ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ପାଇଥିଲେ। ପ୍ରଥମ ସ୍ୱାଭିମାନ ପୁରସ୍କାର 1999 ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ। ଉତ୍କଳଶ୍ରୀ 1999, ସମ୍ମାନଜନକ ଡିଲିଟ୍ 1997 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପାଇଥିଲେ। ନନ୍ଦିଘୋଷ ପୁରସ୍କାର 1988 ମସିହାରେ ପାଇଥିଲେ। ନୀଳଶୈଳ ପୁରସ୍କାର 1975 ମସିହାରେ ପାଇଥିଲେ। ଏ ଥିଲା ରାଧାମୋହନ ଗଡ଼ନାୟକଙ୍କ ଜୀବନୀ ସମ୍ପର୍କିତ ଏକ ସାମୂହିକ ଆଲୋଚନା। ଏହି ଆଲୋଚନାଟି ଯଦି କିଛି ମାତ୍ରାରେ ପାଠକମାନଙ୍କୁ ପ୍ରଭାବିତ କରିପାରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ନିଶ୍ଚିତ ଭାବରେ ପ୍ରକାଶ କରିବେ।